ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବର୍ବରଚିତ କାଣ୍ଡ ଯାହାକୁ ନେଇ ସବୁଠି ଚର୍ଚ୍ଚା। ସିଙ୍ଗଲା ଥାନା ଅନ୍ତର୍ଗତ ମହାପଦା ଅଞ୍ଚଳର ଉର୍ମିଳା ସାମଲ ଯାହାଙ୍କୁ ବର୍ବରଚିତ କାଣ୍ଡ ଘଟାଯାଇଛି ଏବଂ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାଯାଇ ତାଙ୍କୁ କ୍ଷତାକ୍ତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ମେଡ଼ିକାଲରେ, ସେ ଆମ ସହିତ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଏଇ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେବେ ଆମ ସହିତ ସେ ଯୋଡ଼ି ହୋଇଛନ୍ତି, ସିଧା ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ଘଟଣା ଘଟିଥିଲା, ଆପଣଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାଗଲା, ଆକ୍ରମଣ କରାଯାଇ ଆପଣ ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ବାବଦରେ କ'ଣ କହିବେ? ଆଉ ଉପମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରି କ'ଣ କହିଲେ? ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ ବାବୁ ମୋତେ ମ୍ୟାଡ଼ାମ କହିଲେ ଯେ ମୁଁ ସାଙ୍ଗରେ ଅଛି, ଆପଣଙ୍କ ସାଙ୍ଗରେ ଅଛି, ଆପଣ ଚିନ୍ତା କରିବେନି, ମେଡ଼ିକାଲରେ ଅଛନ୍ତି, CDMQ ମୁଁ ସବୁ କହିଛି, ଆପଣ ସୁରକ୍ଷାରେ ରହିବେ, ମୁଁ ଆପଣଙ୍କୁ ସୁରକ୍ଷା ଦେବି। ଆକ୍ଚୁଆଲି ମ୍ୟାଡ଼ାମ, ଆପଣଙ୍କୁ ଯିଏ ମାନେ ଆକ୍ରମଣ କଲା ସେ ଆପଣଙ୍କୁ କେତେ ଦିନ ଧରିକି ଏମିତିକା ମାନସିକ ନିର୍ଯାତନା ଦେଉଥିଲା ବା ଏମିତି ଆକ୍ରମଣ କରିବ? ହଁ, ବହୁତ ଆଗରୁ ସେ ଅଞ୍ଜଳି ସାନ୍ତ୍ରା, ତାର ନଣନ୍ଦ ସେ ପୂର୍ଣ୍ଣିମା ମିଶ୍ର, ଆଉ ସେ ଜଣେ ଅଛି ସେଠି ରଞ୍ଜୁଲତା ମଲ୍ଲିକ, ଆଉ ଏଠି ରଞ୍ଜୁ ମାନେ ଆରତୀ ମଲ୍ଲିକ, ଏଇମାନେ ମିଶିକି ସବୁବେଳେ ମୋତେ ବହୁତ ଇଏ କରନ୍ତି, ଟର୍ଚର୍ କରନ୍ତି, ଯାହା ତା କୁହନ୍ତି, ମାନେ ଅଶ୍ଳୀଷ ଭାଷାରେ ମୋତେ ସବୁଦିନ ଅଙ୍ଗନବାଡ଼ିକି ଯାଇକି ପ୍ରାୟ କୁହନ୍ତି। ମୁଁ କେବେ ତାଙ୍କ ସାଙ୍ଗରେ ଯୁକ୍ତି କରେନି, ସେମାନେ ଯାହା କୁହନ୍ତି ମୁଁ ସେ କଥାଟାକୁ ମାନେ ସହିକି ପଳେଇ ଆସେ। ଏମିତି କରି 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 କରିକି ମୋତେ ଏଇଥର ପୁରା ଅମାନୁଷିକ ଭାବରେ ପିଟିଛନ୍ତି, ମୁଁ ପୁରା ସହିପାରିନି, ବାନ୍ଧିକି ବାନ୍ଧିକି ବି ଏଭଳିଆ ମୋ ଜୀବନର ମୁଁ ଦେଖିନି ଯେ ଏରକମ ମାଡ଼ ହୁଏ। ସେ ଗୋଟେ ଅଭିଯୋଗ କରୁଛନ୍ତି କି ଆମ ପିଲାକୁ ଆପଣ ଅଙ୍ଗନବାଡ଼ି ଭିତରେ ଆବଦ୍ଧ କରିକି ବା ବନ୍ଦ କରିକି ରଖିଲେ, ସେଇଥିପାଇଁ ସେମାନେ ଆକ୍ରମଣ କଲେ, ଏହା କେତେ ଦୂର ସତ୍ୟ? ନା, ଏଇଟା ମିଛ। କ'ଣ, ମୁଁ ତ ଅଙ୍ଗନବାଡ଼ି, ମୋର ତ ଘର ନାହିଁ, ମୁଁ ତ ପିଣ୍ଡାରେ ସ୍କୁଲ ପିଣ୍ଡାରେ କରେ, ମୁଁ ତାକୁ କେଇଠି ରଖିନି ଆବଦ୍ଧ କରିବି? ତାପରେ ମୋର ଅଙ୍ଗନବାଡ଼ିଟା ହେଉଛି ସ୍କୁଲ ପରିସର ଭିତରେ, ମୁଁ ଯଦି ତାକୁ ଆବଦ୍ଧ କରିକି ରଖିନି, ସେଠି ତ ଆମର ଟିଚର ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ରୋଷେଇଆ ରୋଷେଇ କରୁଛି, ଆମର ତ ଅଙ୍ଗନବାଡ଼ି ଲାଷ୍ଟ ହେଉଛି ଗୋଟେ ବେଳେ, ଶେଷ ବେଳେ, ମୁଁ ତାକୁ ଯଦି ଗୋଟେ ବେଳେ ଯଦି ସେ ଛୁଆକୁ ମୁଁ ଘର ଭିତରେ ବାନ୍ଧିକି ରଖିନି, ସେଠି ଯେ ସ୍କୁଲ ପିଲାମାନେ ଖାଉଛନ୍ତି ରହିଛନ୍ତି, କି ରୋଷେଇଆଟେ ଅଛି, ସାରଙ୍କା ଅଛନ୍ତି, ସେମାନଙ୍କୁ କ'ଣ ଦେଖାଗଲାନି କି? ମୁଁ ତ ପିଣ୍ଡାରେ କରେ, ମୋର ତ ଘର ନାହିଁ। ମିଥ୍ୟା ଅଭିଯୋଗ, ମୋତେ ମିଥ୍ୟା ଅଭିଯୋଗର ମୋତେ ଏଇ କରିକି ତାଙ୍କ ଆକ୍ରୋଶମୂଳକ ମୋତେ ପିଟିଛନ୍ତି। ଆପଣ ଏ ବାବଦରେ ଅଭିଯୋଗ କଲେଣି ଥାନାରେ? ହଁ, କରିଛି। ଥାନାରେ କ'ଣ କହୁଛନ୍ତି ଅଧିକାରୀ? ମୁଁ ତ ହସ୍ପିଟାଲରେ ପଡ଼ିଛି, ଆମର ଏ ୟୁନିଅନ ସଂଘ ଆଉ ଇଏ ଆମ ମ୍ୟାଡ଼ାମଙ୍କା ବି, କି ମ୍ୟାଡ଼ାମଙ୍କା ଯେ ମୋତେ ମାଡ଼ ହେଲା ପରେ ସେମାନେ ଯାଇଥିଲେ, ଆମ ମ୍ୟାଡ଼ାମଙ୍କୁ ଏଙ୍କା ବି ସେମାନେ ବହୁତ ଇଏ କରିଛନ୍ତି, ଟର୍ଚର୍ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କୁ, ପୁଲିସ ବିଭାଗକୁ, ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ କ'ଣ ଜଣେଇବେ? ମୋର ସୁରକ୍ଷା ଦରକାର। ହଁ, ମୋର ସେଇ ଅଙ୍ଗନବାଡ଼ି କାର୍ଯ୍ୟାନୁଷ୍ଠାନ, ହଁ, ସେଇ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ କାର୍ଯ୍ୟାନୁଷ୍ଠାନ ନହେଲେ ସିଏ ପୁଣି ମୋତେ ଆକ୍ରମଣ କରିବେ କି ଇଏ କରିବେ, ମୁଁ ଏତିକି କଥା ମ୍ୟାଡ଼ାମ ଉଠୁଛି ଯେ ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବା ରାଜନୈତିକ କଥା ରହୁଛି ଯେ ତାଙ୍କ ପ୍ରଚ୍ଛଦ ପଟରେ କିଛି ରାଜନୈତିକ ବ୍ୟକ୍ତି ରହୁଛନ୍ତି ଯେଉଁମାନଙ୍କର ଷଡ଼ଯନ୍ତ୍ରରେ ଆପଣ ଶିକାର ହେଲେ ବୋଲି, ଏହା ସତ୍ୟ ନା? ଏହା ସତ୍ୟ, ଏଇଟା ବି ସତ୍ୟ, ଏଇଟା ପୁରା ସତ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।